इंद्र उवाच नमस्तुते महामाये श्रीपीठे सुरपूजिते शंखचक्रगदाहस्ते महालक्ष्मी नमस्तुते। नमस्ते गरुडारूढे कोलासुर भयंकरी सर्वपाप हरे देवी महालक्ष्मी नमस्तुते। सर्वज्ञ सर्ववरदे सर्वदुष्ट भयंकरी सर्वदुःख हरे देवी महालक्ष्मी नमस्तुते। सिद्धि बुद्धि प्रदे देवी भक्ति मुक्ति प्रदायिनी मंत्रमूर्ते सदा देवी महालक्ष्मी नमस्तुते। आद्यंत रहिते देवी आद्यशक्ति महेश्वरी योगिनी जोग संभूते महालक्ष्मी नमस्तुते। स्थूल सूक्ष्म महारौद्रे महाशक्ति महोदरे महापाप हरे देवी महालक्ष्मी नमस्तुते। पद्मासन स्थिते देवी परम ब्रह्म स्वरूपिणी परमेष्टि जगन्माता महालक्ष्मी नमस्तुते। श्वेतांबर धरे देवी नाना अलंकार भूषिते जगस्थिते महामाये महालक्ष्मी नमस्तुते। महालक्ष्म्यष्टकं स्तोत्रं जः पठेत् भक्तिमानरः सर्वसिद्धि मवापत्नी राज्यं प्राप्नोति सर्वदा। एककाले पठे नित्यं महापाप विनाशनं द्विकालं जः पठे नित्यं धनधान्य समन्वितः त्रिकालं जः पठे नित्यं महाशत्रु विनाशनं महालक्ष्मी भवे नित्यं प्रसन्ना वरदा शुभ इति इंद्रकृतं श्री महालक्ष्म्यष्टकं संपूर्णम्। लक्ष्मी पुराण। नमस्ते कमला माग सागर तुलनी नमस्ते नमस्ते लक्ष्मी विष्णुक घरणी नमस्ते कमला माग अति दयावती स्थावर जंगम कीट आदि पाळु नीति तोरो दया बळे माग दरिद्र जनर हुई अचल बीत जिणई कुबेर तोरो द्रही जने माग अन्न न मिलई जेते अरजिले केबे पेट न पुरई तोर चरित मन देई जे शुणई किय बा भक्ति भावे सर्वदा गुणई ताहार दारिद्र पराजाय दूर होई सर्वदा प्रसन्न ताकु हेउ महामाई एणु तो चरणे माग शेष प्रणाम करुछि पुराओ बारे मोर मनस्काम तु चरित किंचिते मु करिबि रचन जगत जननी बारे दिय दिव्य ज्ञान दिने जे नारद पराशर मुनि दुई भ्रमी भ्रमी एक ग्रामे प्रवेशिले जाई सेहि दिन मार्गशीर मास गुरुबार पर्व पड़िथिला सर्वपुरवासींकर प्रति घर द्वार गोमୟରେ लीपा होई लक्ष्मी पाद पद्म चिता पड़िथिला तही नारी माने स्नान सारी पिंधि जीन बास लक्ष्मी को पूजारे सर्वे होइछन्ति रत ब्राह्मण ठारू जे चंडाल परिजन्ते लक्ष्मी को पूजारे रत अछन्ति समस्ते हुलहुली शब्दरे पूरिछि गगन देखिए उच्छव रीति विधाता नंदन पचारन्ति पराशर मुनि कुदन्त कह कह तपीबर एकी सचरित ब्राह्मण चंडाल आदि समस्त जाति रे
କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାକୁ ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯିଏ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ। ତାହାକୁ ପୁଛିଲେ ପୁଣି ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲା ମର୍ତ୍ତେ କେଉଁ ନର। ତହିଁରୁ ସେ ଶୁଭ ଫଳ କିସ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତପିସାଇ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୂଜଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭ ଆଜ୍ଞା ହେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ଏ ମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚୌଷରି ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜିଣୀ ନୂପୁର ମାତା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେ ଗଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବା ପଟାନ୍ତର। ଶୁଣ ହେ ନାରଦ ମୁନି ହୋଇ ଏକଚିତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ମାତ। ପ୍ରବେଶ ହୋଇଲେ ଯାଇ ସାଧବ ଦୁଆରେ, ସାଧବାଣୀ ଉଭା ହୋଇଥିଲା ସେହିଠାରେ।
ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ପୁଛଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କୁହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୋର ବ୍ରତ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ। ମାର୍ଗଶିର ମାସର ଯେ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତ୍ପର, ଗୋମୟ ଜଳରେ ଘର ଦୁଆର ଲିପିବ। ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ, ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇଧାଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହୁଁ ସ୍ନାନ କରି ଆସି ହୋଇ ଶୁଚିବନ୍ତ, ଚୌକି ବା ଖଟୁଳିଏ ଆଣିବ ତ୍ୱରିତ। ତାକୁ ଧୋଇ କରି ତା ଉପରେ ନୂଆ ଧାନ, ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳ ବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣେ ଯେ ପୁରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ 3 ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ସୁକଳ ଧାନର ସିଂସା ଆଣି ମେଣ୍ଟା କରି, ସେ ମାଣ ଉପରେ ତାହା ଥୋଇବ ବିଚାରି। ଚୂଳ ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କି କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ ତାପରେ ଶଙ୍କୁଡ଼ି, ଏପରି କରିବ 3 ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବ୍ରତ ନାମରେ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଳି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। 10 ଖିଅ ସୂତାରେ ଯେ ପ୍ରତ୍ୟେକ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବରେ ଯେ ବ୍ରତ ଗୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ରଖିବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି,
ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ 1 ମାଣ ତିନ୍ତାଇବ, ତାକୁ କୁଟି ଚୂନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର, ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀଙ୍କର ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିଭା ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏ ତାରୁ କଥା 1 ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥାଟି ବାରଣ। ସେ କଥା କହୁଛି ଏବେ ସାଧବାଣୀ ଶୁଣ, କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ, ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ। ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗି ଦିଅନ୍ତି ଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ। ଖଟର ଛାୟାରେ ଯେହୁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ। କ୍ଷର ହୁଏ ଯେଉ ଯାଇ ନାପିତ ଦ୍ୱାରରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ। ବୁଝି ନ ପାରି ନ ଅନ୍ନ ଫୋପଡ଼ାଇ ଦିଏ, ଏତେ କର୍ମ ଯେ କରେ ସେ ଲକ୍ଷ୍ମୀ କି ନ ପାଏ। ଗୁରୁବାର ଦିନ ସକାଳରୁ ଗୋମୟରେ, ଦୁଆର ଯେ ନ ଲିପଇ ଅଳସ ପଣରେ। ଚୁଲିରୁ ଯେ ନ କାଢ଼େ 5 ଭକ୍ଷ୍ୟ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭଗା। ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛଡ଼ାଇ। ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ଶଯ୍ୟାକୁ ବଙ୍କା କରି ନ ବିଛାଏ। ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ, ଏହି ଦିନ ମାନଙ୍କରେ ଘେନଇ ତୈଳ। ସଭାରେ ବସିଣ ଯେ ମାନବ ମିଛ କହେ, ଆଳସେ ପାଦ ନ ଧୋଇ ଯେ ଭୁଞ୍ଜିବ ସଇ। ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ, ଏହି ଦିବସ ମାନଙ୍କରେ ଘେନଇ ତୈଳ। ସଭାରେ ବସିଣ ଯେ ମାନବ ମିଛ କହି, ଆଳସ୍ୟ ପାଦ ନ ଧୋଇ ଯେ ଭୁଞ୍ଜିବ ସଇ। କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁମତୀ ନାରୀ କି ଯେ ରମଣ କରଇ। କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରନ୍ତି, କଥା କହୁ କହୁ ସବୁବେଳେ ଯେ ହସନ୍ତି।
ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ ଆୟ ବୁଦ୍ଧି ନାଶ ହୁଏ ଅନ୍ନ ନ ମିଳଇ। ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦିନ ରଜନୀରେ ସ୍ତ୍ରୀ ପୁରୁଷ କଲେ ଭୋଜନ। କିବା ଏହି 3 ଦିନ ଯେଉଁ ନାରୀ ମୋହେ ପୁରୁଷ ସାଙ୍ଗରେ ମାତି ଧର୍ମକୁ ନ ଚାହେଁ। ପ୍ରାଣେ ନାଶ ନ କରିଣ ତାକୁ ଦୁଃଖ ଦେଇ ବୁଲନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ। ଏ 3 ଦିନରେ ଯେହୁ ତିକ୍ତ ଦ୍ରବ୍ୟ ଖାନ୍ତି ଅନ୍ତକାଳେ ଯମ ଦ୍ୱାରେ ନାନା ଦଣ୍ଡ ପାନ୍ତି। ଏ 3 ଦିନ ଯେ ନାରୀ କରଇ ହବିଷ୍ୟ ଦୁଃଖୀରଙ୍କି ଦେଖି ଦାନ କରଇ ବିଶେଷ। କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ ବଢ଼ଇ ତାହାର ଧନ ଜନ ଆୟୁ ଯଶ। ସକାଳୁ ସେ ଜରୁ ଉଠି ମୁଖ ଯେ ନ ଧୁଏ ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ର ଶେଷେ ବାସି ସେ ଯେ କରେ ଶୟନ ଲକ୍ଷ୍ମୀ ତା ଗୃହକୁ ତ୍ୟାଗ କରନ୍ତି ବହନ। ଆସନ ବିନା ଯେ ଭୂମି ପରେ ବସି ଖାଏ କିବା ଯେ କୁମାରୀ ସଙ୍ଗତରେ କାମ ମୋହେ। ଦକ୍ଷିଣ ପଶ୍ଚିମ ମୁଖେ ଯେ ଗୁଞ୍ଜିବ ସଇ ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧେ ଯେଉଁ ନାରୀ କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଯେ ଶିରୀ। ଭୋଜନ କରି ଯେ ମୁଖ ଶୋଧନ ନ କରେ ଭୋଜନ କରଇ ଯେହୁ ଅନ୍ଧକାର ଘରେ। ସ୍ନାନ ପରେ ହୁଅଇ ଯେ ତୈଳ ମର୍ଦନ କରଇ ଯେ ନଖ ମୁନେ ଭୂମି ବିଦାରଣ। ପିନ୍ଧିଥିବା ଲୁଗା ସେ ଯେ ବିଞ୍ଚି ହୁଅଇ ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହଁଇ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ ସ୍ୱାମୀ ଯାହା ବୋଲେ ତାହା ନ କରେ କେବେହେଁ। ପର ପୁରୁଷରେ ଯେହୁ ହୋଇଥାଏ ରତ ପରିଷ୍କୃତ ନୋହି ହୁଏ ଯେ ନାରୀ କୁଚିତ। ଏମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି କାଙ୍ଗାଳିନୀ ପରିବାର ଦ୍ୱାରେ ସେ ବୁଲନ୍ତି। କଳହି ଅଳସୀ ଅତି ଅପ୍ରିୟା ସାହସୀ ଦେବ ବିପ୍ର ଅତିଥିରେ ନୁହଁଇ ବିଶ୍ୱାସୀ। ଏହିପରି ନାରୀ ଥିଲେ ସେ ଗୃହ ଶ୍ମଶାନ ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଯେଉଁ ନାରୀ ଭକ୍ତି ଚିତ୍ତେ ସ୍ୱାମୀକୁ ନ ସେବେ ଜନ୍ମେ ଜନ୍ମେ ସ୍ୱାମୀ ଦୁଃଖେ ଦୁଃଖେ ହୁଏ ଭବେ। ପତି ସେବା ବର ଜିଜେ ମାତେ ଗରବରେ ଗୁରୁବାରେ ଲକ୍ଷ୍ମୀ ବ୍ରତ ଯେ ନାରୀ ନ କରେ ତାହାର ନୁହଁଇ ଭଲ ଜନମେ ଜନମେ। ଦୁଃଖ ଶୋକ ରୋଗ ଭୋଗ ସଂସାରେ ସେ ଭ୍ରମେ। ଏମନ୍ତ ତିଆରି ସାଧ ବାଣୀକୁ କହିଲେ ଆଜିଠାରୁ ଲକ୍ଷ୍ମୀ ବ୍ରତ କର ଯା ବୋଇଲେ। ନ କଲେ ସର୍ବ ସମ୍ପଦ ତୋର କ୍ଷୟ ଯିବ ଅନ୍ନ ବସ୍ତ୍ର ଅଭାବରେ ଦୁଃଖ ଭୋଗ ହେବ। ଶୁଣ ହେ ନାରଦ ଠାକୁରାଣୀ ଏହା କହି ସେଠାରୁ କେତେ ଦୂର ପଥ ଗଲେ ବାହି। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ କାହାରି ଦୁଆରେ ସେ ଯେ ସୂଚି ନ ଦେଖିଲେ। କେବଳ ଯୁବତୀ ନିଦେ ହୋଇ ଅଚେତନ କାହାର ଫିଟି ଯାଇଛି ପିନ୍ଧିଲା ବସନ। କାହାର ଶିରର କେଶ ମୁକୁଳିତ ହୋଇ
ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ। ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଶ୍ରିୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର। ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଖର କଇ ଗୁଣ୍ଡିଚା ନବର। ବିଷ୍ଣୁ ଭକତିରେ ସେ ଯେ ଅତି ତତ୍ପର। ରାତ୍ର ବେନି ଘଡ଼ି ଥାଇ ଚଣ୍ଡାଳୁଣୀ ଗଲା। ଏକ ବନ ଗାଈର ଯେ ଗୋବର ଆଣିଲା। ଉତ୍ତମ କରିଣ ଘର ଦୁଆର ଲିପିଲା। ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା। ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା। 16 କୋଠି କରି ଦିବ୍ୟ ପଦ୍ମେ କାଟିଲା। ଦଶମୁଖା ଦୀପାବଳି ମଣ୍ଡଳେ ଥାପିଲା। 10 ବନ ଫଳ ଆଣି ମଣ୍ଡଳେ ବାଢ଼ିଲା। ସୂତା 10 ଖିଅ ନେଇ ମଣ୍ଡଳେ ଥୋଇଲା। ମନର ଚଞ୍ଚଳେ ସିହୁ ବେଗେ ଚଳିଗଲା। ଅରୁଆ ଚାଉଳ ଆଉ ଦୁବ 10 କେରା। ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା। ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ନମସ୍ତେ ନମସ୍ତେ ମାଗ ହରିଙ୍କ ଘରଣୀ। ମୁହିଁ ଛାରହୀନ ଜାତି ନ ଜାଣଇ ପୁଣି। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ। କିଞ୍ଚିତେ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ। ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ପଦ୍ମ ଫୁଲ ଦେଖି ତାଙ୍କ ବଢ଼ିଲା ଶରଧା। 2 ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା। ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର। ପ୍ରସନ୍ନ ହୋଇଲି ଦୁଃଖ ନାସିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ। କି ବର ମାଗିବି ମାଗୋ ମାଗି ଜାଣି ନାହିଁ। ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷ୍ମୀ ପଦ୍ମ ଗାଈ। କୁବେର ସମାନ ମାତ ଧନ ଦେବୁ ତୁହି। କୋଳକୁ ନନ୍ଦନ ଯେ ହାତକୁ ସୁନା ବାହି। 4 ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ଶୁଣି କହିଲେ ତୁ ହୋଇଲୁ କି ବାଇ। ଏ ସମସ୍ତ ବର ତୋତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ନାହିଁ ମୋର। ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ। ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ମୋର ଏ ବ୍ରତ କରୁଥିବୁ ସବୁଦିନ। ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଶୁଣ ହେ ନାରଦ ଏଣେ ହରି ବଳରାମ। ମୃଗୟା ବିନୋଦୀ ଯାଇଥିଲେ ଘୋର ବନ। ଯୋଗ ବଳେ ବଳରାମ ଏକଥା ଜାଣିଲେ। ଡାକି କରି ଶ୍ରୀ ହରିଙ୍କୁ ଏମନ୍ତ କହିଲେ। ଦେଖ ଦେଖ କହ୍ନାଇ ତୋ ଭାରି ଯାଚାର। ଉଭା ହୋଇ ଅଛିଣ ଯେ ଚଣ୍ଡାଳୁଣୀ ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ। ସ୍ନାନ ନ କରିନ ବଡ଼ ଦେଉଳେ ବସିବ।
ଏହି ରୂପେ ସବୁଦିନେ ଦେଉଳେ ପଶୁଛି। ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦାରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି। ଦରିଦ୍ରମାନଙ୍କ କଷ୍ଟ ନ ପାରୁଛି ସହି। ସୁଦର୍ଶନ ନାମ ବ୍ରତ ଯେ ଅଟଇ ତାହାର। ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟରେ। ଭାରି ଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ। ଚଣ୍ଡାଳ ସାହିରେ ତୁ ନର ତୋଳ ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘୋଡ଼ାଇ। ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଲନ୍ତି ଭ୍ରାତା ଘୋଡ଼ାଇ ଦେବା। ଲକ୍ଷ୍ମୀ ପରି ଭାରି ଯାକୁ ଆଉ ନ ପାଇବା। ସେ ଯେବେ ଦୋଷ କରିଛି ଏମନ୍ତ କରିବା। ସ୍ୱର୍ଗପୁର ଲୋକଙ୍କୁ ହକାରି ଅଣାଇବା। 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା। ଆଉ ବେଳେ ତାର ଯଦି ଅନୀତି ଦେଖିବା। ଦେଉଳ ଭିତରୁ ତାକୁ ଦେବା ଘୋଡ଼ାଇ। ଏକଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ। ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଯେମା। ବାରେ ମାତ୍ର ଭ୍ରାତା ତାଙ୍କ ଦୋଷ କର କ୍ଷମା। ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ। ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବୋଇ ନାହିଁ। ଭାରି ଜାଟି ଅଟେ ସିନା ପାଦର ପାଣ୍ଡେଇ। ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରଇ। ଭାର୍ଯ୍ୟାଠାରେ ଲୋଭ ଯେବେ ଅଛି ରେ କହ୍ନେଇ। ଚଣ୍ଡାଳ ସାହିରେ ତୁ ନର ତୋଳ ଯାଇ। ମୋର ବଡ଼ ଦେଉଳକୁ ଆଉ ନ ଆସିବୁ। ଭାରି ଯାକୁ ଘେନି ତୁହି ବାହାରି ରହିବୁ। ଧିକାର ବଚନ ପ୍ରଭୁ ସହି ନ ପାରିଲେ। ଛାଡ଼ିଲି ବୋଲି ରଙ୍ଗ ଧରି କହିଲେ। ଦେଉଳର ସିଂହ ଦ୍ୱାରେ ପ୍ରବେଶ ହୋଇଲେ। ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ ତେଣେ ଶ୍ରିୟା ଚଣ୍ଡାଳୁଣୀ। ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ। ଯାଚିନ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ। ଲକ୍ଷ୍ମୀ ଦୟା କଲେ ହେଲା ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କର୍ଣ୍ଣ। ଚାରିକୋଣେ ଦେଲେ ତାକୁ ସୁଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କପୁତ୍ର। ଲକ୍ଷ୍ମୀ ଦୟା କଲେ ତାର ହେଲା 5 ପୁତ୍ର। ଧନପୁତ୍ରବତୀ ହୁଅ ବୋଲିଣ ବୋଇଲେ। ବର ଦେଇଣ ସେଠା ବରୁ ବିଜେ କରିଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ। ଏବେ ଶୁଣ ହେ ନାରଦ ଅପୂର୍ବ ଭାରତୀ। ସିଂହ ଦୁଆରେ ବିଜୟ ଲକ୍ଷ୍ମୀ ମହାମାଇ। ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ ଯେ ବାଟ ଛାଡ଼ ଭିତରକୁ ଯିବି। ଦଶମୀ ଯୋଗାଡ଼ି ମୁହିଁ ମଣୋହି ରାନ୍ଧିବି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ। ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ। ଆମ୍ଭେ ନ ଦେଖୁଣୁ ଜି ଦେଖିଲେ ଜ୍ୟେଷ୍ଠ ଭାଇ। ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ। ଧିକାର ବହୁତ ମତେ କଲେ ବଡ଼ ଭାଇ। ହାଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ବାଣ ଘରେ। ସ୍ନାନ ନ କରି ପଶୁଛି ଦେଉଳ ଭିତରେ। ତୁଠାରୁ ପାପିନୀ ଆଉ ସଂସାରରେ ନାହିଁ।
मोर बचन एबे शुण प्राण सही जगते बोलती तते बाई ठाकुराणी बाई प्राय बुलुथाउ होई मो घरणी एक घर कराउ सहस्र घर भांगी सहस्र घर कराउ एक घर भांगी एमंत प्रकारे लक्ष्मी महिमा तोहर जाओ लक्ष्मी बाहारी गो नरुहमपुर तोठारे कोप करिछन्ति ज्येष्ठ भाई लक्ष्मी देवी कहुछन्ति ठाकुरଙ୍କୁ चाही छाड़पत्र देई मते दिय घोड़ाई जगन्नाथ कहुछन्ति लक्ष्मी मुख चाही आम्भर जातिरे छाड़पत्र चले नाही छाड़िबा भारी जा मुख चाही न पारई लक्ष्मी देवी कहुछन्ति ठाकुरଙ୍କୁ चाही जेतेबेले सागर मंथिले देव जाई देव मंत्रादि सहिते मते पाइथिल सेतेबेल कथा तुम्भे पासोरी जे देल मोर पिता वरुण जे तुम्भଙ୍କୁ बरिले कनक बेदीरे नेई विवाह कराइले झियो देई शरण पशिले तुम्भ ठाई दश दश मोर क्षमा करिबार पाई 10 गोटी दोषरु गोटिए न सहिल प्रथमरे चंडालुणी बोली गाड़ी देल विवाहवासी दिन जुआ खेलिबार बेले सातकड़ा कौड़ी जे पातिलई तले तुमे ढाली दियो नाथ मोहर हस्तरे सुवर्ण कौड़ी मुहि जाकिलई करे छड़ाई न पारी तुम्भे ब्रह्मांड ठाकुर मोते बोइल जाइछा मागी घेन वर जहा मने बांछा गो करिबु चांद मुहि ताहा मु अवश्य देवी शुण प्राण सही करपत्र जोड़ी नमु बोइली उत्तर सावधान होई शुण ब्रह्मांड ठाकुर 8 दिने पड़िब मोहर गुरुबार पड़िचर जीवी मुई सभिंकर घर पड़िचर जीवी कीटु ब्रह्म परिजन्ते एही दोष मोर प्रभु न धरिब चिते हेउ बोली श्रीमुखरे आज्ञा अछ देई एबे किंपा सत्य भग्न हेउछ गोसाई जगन्नाथ कहुछन्ति कोप भर होई बाप त लुणिया जे गरजी मरु थाई झियो टेरी तो दुर्गुण कहिले न सरे बापर गर्जन शब्दे किए रही पारे चारि पाखे मेघनाद पाचेरी तोड़ाई बड़ देउଳରେ रही अछु दुई भाई महालक्ष्मी बोलुछन्ति ठाकुरଙ୍କୁ चाही अछबर घरे दंडे थिली उभा होई अछब बिटाळ बोली दिय घोड़ाई पुणी जाति कुल गोत्र कहिल गोसाई प्रभु हेतु सबु जाऊ अछि गोप्य होई तुम जाति कुलर तो ठिकणा न थाई तुम जाति कुल जे कहिले न सरई गौड़ घरे रहिल दुई गोटी भाई निमाना में सिपुटी जे जाति रे गोलक ताहा घरे जगन्नाथ कल अन्न भक्ष्य दूतपणे जाइथिल हस्तिना भुवन विदुर घरे जे तुम्भे करिल भोजन जरा नामे सबर जे अरण्य रे घर से तुम्भकु पूजिला बरस 10-12 अरण्यरु फल मूल पूजिण आणई
ବସିଣ ପ୍ରଥମେ ଭଲ ମନ୍ଦ ସେ ଚାଖଇ, ପିତା କଷା ସବୁ ପ୍ରଭୁ ଆଡ଼ କରି ଦେଇ, ଯେ ଫଳ ସୁଆଦ ତାହା ତୁମ୍ଭକୁ ଭୁଞ୍ଜାଇ, ସବର ବିଟାଳ ତୁମ୍ଭେ ବେନି ଗୋଟି ଭାଇ, ଏକଥା କି ତୁମ୍ଭ ମନୁ ଗଲା ଭୁଲି ହୋଇ, ଆପଣେ ପାତକୀ କିମ୍ପା ପର ନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର ନ କର, ଭାରି ଯେ ଦୋଷ କଲେ ପତିତା ସହଇ, ଏକ ଅପରାଧେ ପ୍ରଭୁ ଭୃତ୍ୟ କୀତେ ଜଇ, କିମ୍ପା ନ କରି ଗୋସାଇଁ ଏମନ୍ତ ବିଚାର, ଯାଅ ଯାଅ ମୋତେ ବୋଲୁଅଛ ବାରମ୍ବାର, ଜଗନ୍ନାଥ କହୁଛନ୍ତି ଏମନ୍ତ କରିବା, ମାଣେ ମାଣେ ପଡ଼ି ତତେ ନିତ୍ୟ ଦେଉଥିବୁ, ଭାଇଙ୍କୁ ବୁଝାଇ ପଛେ ତୁମ୍ଭକୁ ଆଣିବୁ, ଭାଇଙ୍କ ଆଜ୍ଞା କେବେ ଅବଜ୍ଞାନ କରିବୁ। ଲକ୍ଷ୍ମୀ ଦେବୀ କହନ୍ତି ପତିର କାର୍ଯ୍ୟ ନାହିଁ, ଅନାଥ ରକ୍ଷ ପ୍ରାୟ ଯାଉଅଛି ମୁହିଁ, ରାଣ୍ଡ ଅଲକ୍ଷଣୀ ଝିଅ ମୁହିଁ ଯେନୁ ହଇ, ପିତାର ଘରକୁ ନିଜେ ବାହାରି ଯିବଇଁ, ତୁମ୍ଭ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ, ପଛରେ ମୋତି ଯେ ଆଉ ବୋଲଣା ନ ଦିଅ, ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇଲୁ କି ବାଇ, ଅଙ୍ଗୁ ଅଳଙ୍କାର ଆମ୍ଭେ ନେବୁ କାହିଁ ପାଇଁ, ଭାରି ଯାର ଦେହେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହାଠାରୁ କାଢ଼ିଣ କି ନିଏ, ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ମୁଁ ଯେ ପ୍ରଥମ ବିବାହୀ, ପଛରେ କହିବ ଲକ୍ଷ୍ମୀ ଆମ୍ଭ ଘରେ ଥିଲା, ସହସ୍ର ଟଙ୍କାର ଅଳଙ୍କାର ଘେନି ଗଲା, ଏମନ୍ତ ଖ୍ୟାତି ମତେ ନ ଦିଅ ଗୋସାଇଁ, ତୁମ୍ଭ ଅଳଙ୍କାର ମାନ ନିଅ ବାହୁଡ଼ାଇ, ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ମାଳି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନର ଓଢ଼ଣୀ, ନାସିକାରୁ କାଢ଼ିଲେ ସେ ମୁକୁତା ବସଣି, ଦୁଇ କର୍ଣ୍ଣରୁ କାଢ଼ିଲେ ମାଏ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋଷରି ଚିନାମାଳ, ପାଦରୁ କାଢ଼ିଲେ ଦେବୀ ବାଜିନୀ ନୂପୁର, ଅଙ୍ଗୁଷ୍ଠୀରୁ କାଢ଼ିଲେ ଯେ ଝୁଣ୍ଟିଆ ସତ୍ୱର, ଅନ୍ୟ ଅଳଙ୍କାର ମାନ କି କହିବି ଆଉ, ରୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ, ସବୁ ଅଳଙ୍କାର ମାନ ଏକଠାବ କଲେ, ରଖ ଦିନ ବନ୍ଧୁ ଏହା ବୋଲି ସମର୍ପିଲେ, ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ, ଆମ୍ଭର ଏ ଅଳଙ୍କାର ପ୍ରୟୋଜନ ନାହିଁ, ଗୃହସ୍ଥ ହୋଇନ ଯେବେ ଭାଜାକୁ ତେଜଇ, ଛମାସର ଭାତ ଲୁଗା ଲେଖିଣ ଦିଅଇ, ଏହି ଅଳଙ୍କାର ସବୁ ତୁମ୍ଭେ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ, ମୋହତୁଲ୍ୟ ଆଉ ଯେଉଁ ଭାରି ଜାଣିବ, ଏହି ସବୁ ଅଳଙ୍କାର ତାହାଙ୍କୁ ଯେ ଦେବ, ମୁହିଁ ଯାଉଅଛି ହୀନ ରକ୍ଷିତା ହୋଇ, ମୋର ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ, ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ତୁମ୍ଭକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ, 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭକୁ ନ ମିଳିବ, ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତେବେ କାଳିୟ ଗଞ୍ଜନ, ଏତେ ବୋଲି ଲକ୍ଷ୍ମୀ ଦେବୀ ଅଭିଶାପ ଦେଲେ, ଦେଉଳୁ ବାହାର ହୋଇ କେତେ ଦୂର ଗଲେ,
ଏହା ଦେଖି ଦାସୀ ମାନେ ସଙ୍ଗେ ଗୋଡ଼ାନ୍ତି। ଦାସୀଙ୍କୁ ଅନାଇ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି, ମୁହିଁ ଯାଉଅଛି ହୀନ ରଖିତା ହୋଇ, ମୋର ପଛେ ତୁମ୍ଭେ ମାନେ ଆସୁଛ କି ପାଇଁ? ଏହିପରି ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର ତହିଁ ରହି ନ ପାରିବି। ଜଗନ୍ନାଥ ପ୍ରାଣ ବନ୍ଧୁ ପିତା ଘର ଯିବେ, ତାକୁ ଦେଖି ପିତା ମତେ ସମର୍ପଣ ଦେବେ। ସାପ ଦେବା ଫଳ ମୋର ହେବ କାରଣ, ଦରିଦ୍ର ନହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାଙ୍କୁ ଯେ ମାଏ ମନେ ସୁମରିଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲେ, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲେ। କିସ ଆଜ୍ଞା ହେଉ ମତେ ଲକ୍ଷ୍ମୀ ମହାମାଇ, ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାଙ୍କୁ ଯେ ଚାହିଁ। ଚଣ୍ଡାଳୁଣୀ ଭାବି ପ୍ରଭୁ ଦେଲେ ଘଉଡ଼ାଇ, ପାରିବୁ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ। ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲେ, 3 କୋଶ ପରମାଣି ଉଆସ ତୋଳିଲେ। ସୁବର୍ଣ୍ଣର କାନ୍ଥ ମାନ ସବୁ ଘରେ କଲେ, ହୀରା ନୀଲା ମାଣିକ୍ୟାଦି ତହିଁ ଖଞ୍ଜାଇଲେ। ଗଣ୍ଠିସ୍ଥଳେ ଅନେକ ମୁକୁତା ଲଗାଇଲେ, ପ୍ରବାଳ ସ୍ତମ୍ଭ ମାନ ତହିଁରେ ରଚିଲେ। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାଙ୍କୁ ବହୁତ ପ୍ରଶଂସା ଯେ କଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ, ଅଷ୍ଟବେତାଳଙ୍କୁ ଡାକି ଦେବୀ ଆଜ୍ଞା ଦେଲେ। ଅଷ୍ଟବେତାଳରେ ତୁମ୍ଭେ ମନ୍ତ କରିବ, ପ୍ରଥମେ ରୋଷାଇ ଶାଳେ ଯାଇ ନ ପଶିବ। 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ, 13 ପଉଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ। ଶାଗ ମୁଗ ମଧୁ ରୁଚି ତିକ୍ତ କାଞ୍ଜିରାଇ, ଆମ୍ବିଳ ଖାଇବ ଖଣ୍ଡ ସାକର ମିଶାଇ। ଅମୃତ ମଣୋହି ମାନ ଭୋଜନ କରିବ, ହାଣ୍ଡି ମାନ ନେଇ ଏକ ଠାବେ କଚାଡ଼ିବ। ତନୁ ଯାଇନ ଭଣ୍ଡାର ମଧ୍ୟରେ ପଶିବ, 52 କୋଟି ଭଣ୍ଡାର ବୋହି ନ ଆଣିବ। କାଣି କଉଡ଼ି କଡ଼ାର ଦ୍ରବ୍ୟ ନ ରଖିବ, ସବୁ ବୋହି ଆଣି ମୋହ ପାଶେ ସମର୍ପିବ। ବେତାଳ ବୋଇଲେ ମହାଲକ୍ଷ୍ମୀ ମୁଖ ଚାହିଁ, କେମନ୍ତ କରିଣ ତହୁଁ ଆଣିବୁ ବୁହାଇ। ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ, ଆମ୍ଭକୁ ଦେଖିଣ କାଳେ ପରାଭବ ଦେବେ। ଶୁଣି କମଳିନୀ ନିଦ୍ରାବତୀଙ୍କୁ ରାଇଲେ, ବହନମ ବୋଲ କର ବୁଲିଣ ବୋଇଲେ। ରାମକୃଷ୍ଣ ନୟନରେ ନିଦ୍ରା ତୁ ଘାରିବୁ, କାଲି ବେଳ 2 ଘଡ଼ି ଯାଏ ନ ଛାଡ଼ିବୁ। ଆଜ୍ଞା ପାଇ ନିଦ୍ରାବତୀ ବେଗେ ଚଳିଗଲେ, ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ। ପାକଶାଳାରେ ବେତାଳ ପ୍ରବେଶ ହୋଇଲେ, ତହିଁ ଥିବା ପାକ ଦ୍ରବ୍ୟ ସମସ୍ତ ଖାଇଲେ। ହାଣ୍ଡି ମାନ ଏକ ଠାବେ ନେଇ କଚାଡ଼ିଲେ, ଭଣ୍ଡାର ଘରରେ ଅଷ୍ଟବେତାଳେ ପଶିଲେ। ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ, 52 କୋଟି ଭଣ୍ଡାର ଆଣିଲେ ବୁହାଇ। ରାତ୍ର 16 ଘଡ଼ି ଯାଏ ବେତାଳ ଯେ ତହିଁ, କୁଲାରୁ ଛାଞ୍ଚୁଣି ଯାଏ ସବୁ ନେଲେ ବୋହି। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ତୁମ୍ଭେ ଆଜି ପୁତ୍ର ପଣ କରିଲ ବୋଇଲେ। ପ୍ରଶଂସା କରିଣ ମାଏ ବଚନ ଯେ କହି, ସବୁ ଦ୍ରବ୍ୟ ଆଣିଲ ତ ରତ୍ନ ଖଟ ନାହିଁ। 5 ଲକ୍ଷ ଟଙ୍କା ମୂଲ୍ୟ ସେ ଖଟ ଅଟଇ, ଯାଅରେ ବେତାଳ ଏବେ ଖଟ ଆଣ ବୋହି।
ଯେତେବେଳେ ଜଗନ୍ନାଥ ଦରିଦ୍ର ହୋଇବେ, ରତ୍ନଖଟ ବିକି କରି ଦିନ କଟାଇବେ। ଜଗନ୍ନାଥ ପ୍ରଭୁ ଯେବେ ମୋତେ ନ ଖୋଜିବେ, ନାରୀକି ପୁରୁଷ ମାନେ ଆଉ ନ ଲୋଡ଼ିବେ। ମୋତେ ଛାଡ଼ି ପ୍ରଭୁ ଯେବେ କରିବେଟି ଘର, କଳିଯୁଗେ ନାରୀଙ୍କି ଯେ ନ ଖୋଜିବେ ନର। ବେତାଳ ବୋଲୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ରତ୍ନଖଟେ ଶୋଇଛନ୍ତି ଦୁଇ ଗୋଟି ଭାଇ। କୋଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ, ପୁଣି ତହିଁ ଶୋଇଛନ୍ତି କାଳିୟ ଗଞ୍ଜନ। 7 କୋଟି ପର୍ବତରୁ ଅଟନ୍ତି ସେ ଗୁରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମହାଲକ୍ଷ୍ମୀ ବୋଲନ୍ତି ଯେ ମନ୍ତ କରିବ, ଦୌଡ଼ିଆ ଖଟ ତହୁଁ ଗୋଟିଏ ଆଣିବ। ରାମକୃଷ୍ଣ ଦୁହିଁକି ଯେ ଗଡ଼ାଇଣ ଦେବ, ଶୋଇଥିବା ରତ୍ନ ଖଟ ବୋହିଣ ଆଣିବ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ, ରତ୍ନଖଟ ପାଶି ଦୌଡ଼ିଆ ଖଟ ଦେଲେ। ବଳରାମଙ୍କୁ ପ୍ରଥମେ ଧଇଲେ କଯାଇ, ଦୌଡ଼ିଆ ଖଟ ଉପରକୁ ଗଡ଼ାଇଲେ। ଏଉତାରେ ଜଗନ୍ନାଥ ପ୍ରଭୁଙ୍କୁ ଧଇଲେ, ଦୌଡ଼ିଆ ଖଟକୁ ଯେ ଦେଲେ ଗଡ଼ିଆଇ। ଶୋଇବାର ରତ୍ନ ଖଟ ଆଣିଲେ କବହି, ମହାଲକ୍ଷ୍ମୀ ଆଗେ ଦେଲେ ଆନନ୍ଦରେ ନେଇ। ବଳରାମ ପିନ୍ଧିବାର ପାଟ ବହି ନେଲେ, ଜଗନ୍ନାଥ ପିନ୍ଧିବାର ନେତ ଘେନି ଗଲେ। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ଅଷ୍ଟବେତାଳଙ୍କୁ ବର ଯାଚିଣ ଯେ ଦେଲେ। ଆରେ ଅଷ୍ଟବେତାଳରେ ଏମନ୍ତ କରିବ, ବୈକୁଣ୍ଠପୁରରେ ଯାଇ ସୁଖରେ ରହିବ। ଆଜ୍ଞା ପାଇଣ ବେତାଳ ବେଗେ ଚଳିଗଲେ, ବୈକୁଣ୍ଠପୁରରେ ଯାଇ ସୁଖରେ ରହିଲେ। ମହାଲକ୍ଷ୍ମୀ ତହୁଁ ଏକ କଥା ବିଚାରିଲେ, ସରସ୍ୱତୀ ଦେବୀଙ୍କି ଯେ ହୃଦେ ସୁମରିଲେ। ବୋଇଲେ ଗୋ ସରସ୍ୱତୀ ଏମନ୍ତ କରିବ, ରାଜ୍ୟ ରାଜ୍ୟ ହୋଇ ଘରେ ଘରେ ବୁଲୁଥିବ। ସର୍ବଦ୍ୱାରେ ଜଗନ୍ନାଥ ବୁଲିବେଟି ଯାଇ, ସର୍ବକଣ୍ଠେ ସରସ୍ୱତୀ ବିଜେ କର ତୁହି। ଅନ୍ନ ପାଣି କେହି ତାଙ୍କୁ କିଛି ହିଁ ନ ଦେବେ, ଏତେ ଦୁଃଖ ପାଇଲେ ସେ ମୋତେ ସୁମରିବେ। ସେଦିନର ରାମ ରାତ୍ରି ସୁଖରେ ପାଇଲା, ବେଳ 2 ଘଡ଼ି ପରେ ନିଦ୍ରା ଯେ ଭାଜିଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ। ମୁଦିରଥ ପଣ୍ଡାରଥ ତୁଣ୍ଡ ଶୁଭୁ ନାହିଁ, ଦାସୀ ପରିବାରି ଯେ ପରିଛା ଗଲେ କାହିଁ। ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳଇ, କି ବୁଦ୍ଧି କରିବା ଏବେ କହରେ କହ୍ନାଇ। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ି ଗଲାରୁ ଯେ ଏମନ୍ତ ହୁଅଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଭାର୍ଯ୍ୟା ଛାର ଏମନ୍ତକୁ କହୁଅଛୁ ତୁହି। କାହାର ଭାରିଜା ଯେବେ ଋଷି ହଜି ଯାଏ, ତାହାର ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ। ଭଣ୍ଡାର ଘରକୁ ବିଜେ କଲେ 2 ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ତ ନାହିଁ। ବଳରାମ କହୁଛନ୍ତି କାହିଁକି ସହେଲା, 52 କୋଟି ଭଣ୍ଡାର କି ଘେନିଣ ଗଲା। ଲକ୍ଷେ ଯିବେ ଖାଇଲେ ବୋହିଲେ ନ ସରଇ, କ୍ଷଣକ ଭିତରେ କିଏ ଘେନିଗଲା ବୋହି। ସୁବର୍ଣ୍ଣର ମୁଦି ବଳରାମ ଯେ ପାଇଲେ, 7 ଗୋଟି ଗଣ୍ଠି ଦେଇ କାନିରେ ବାନ୍ଧିଲେ। ଜଗନ୍ନାଥ ବୋଲନ୍ତି ହେ କି ପାଇଲ ଭାଇ, ବଳରାମ କହୁଛନ୍ତି ଧନ ପାଇଲଇ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ବେଗି ପିତଳ ଖଣ୍ଡିକ ରଖ କାହିଁ ପାଇଁ।
ବଳରାମ କହୁଛନ୍ତି କି କଥା ଘଟିଲା, ପାଇଥିବା ସ୍ୱର୍ଣ୍ଣ ବେଗି ପିତଳ ହୋଇଲା। ସୁଧ ସୁବର୍ଣ୍ଣର ଯେଉଁ ଧନ ହୋଇଥିଲା, ପାଣି କଉଡ଼ି କଡ଼ାକୁ ସମାନ ନୋହିଲା। ସେଠାବରୁ ବାହାରିଲେ ଦୁଇ ଗୋଟି ଭାଇ, ପାକଶାଳା ଦୁଆରେ ଯେ ପ୍ରବେଶିଲେ ଯାଇ। ବଳରାମ ଠିଆ ହେଲେ ଦୁଆର ମୁହଁକୁ, ଜଗନ୍ନାଥ ପଶିଗଲେ ରୋଷାଇ ଘରକୁ। ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଲସି ଦିଶିଲା। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ବଡ଼ଖିଆ ବୋଲି ତତେ କହନ୍ତି ଜଗତ। ମତେ ଅନ୍ନ ନ ଦେଇନ ସବୁ ଖାଉ ତୁହି, ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ। ଅନ୍ନ କାହୁଁ ମିଳିବ ଯେ ଚୁଲି ସୁଦ୍ଧା ନାହିଁ, ନ ବୁଝି ଏପରି କିମ୍ପା କହୁଛ ଗୋସାଇଁ। ସେଠାରୁ ଯାଇ ଦେଖିଲେ ଧାନର ମରେଇ, ଲକ୍ଷ ଲକ୍ଷ ଭରଣ ଯେ ଧାନ ଦହି ଥାଇ। ଦେଖିଲେ ତହିଁରେ ଧାନ ଗୋଟିଏ ଯେ ନାହିଁ, ତହୁଁ ବୋଲି ବେନି ଭାଇ ନିରାଶ ଯେ ହୋଇ, ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ। ଟୋପାଏ ସୁଧା ଯେ ପାଣି ତହିଁ ନ ଦେଖିଲେ, ବଡ଼ ଦେଉଳେ ଯାଇ ପ୍ରବେଶ ହୋଇଲେ। ସେଇଦିନ ଉପବାସ କରି ନ ରହିଲେ, ବେଳ ଦୁଇ ଘଡ଼ି ପରେ ନିଦ୍ରା ଯେ ଭାଜିଲା। ମୁଖ ପ୍ରକ୍ଷାଳନ ଅର୍ଥେ ଜଳ ନ ମିଳିଲା, କି ବୁଦ୍ଧି କରିବା ଏବେ ବୁଦ୍ଧି ଦିଶୁ ନାହିଁ। ବଳରାମ କହୁଛନ୍ତି ଶୁଣ ରେ କହ୍ନାଇ, କାଲି ଉପବାସରେ ରହିଲେ ବେନି ଭାଇ, ଆଜି ପାଦେ ଯିବାକୁ ତ ବଳ ପାଉନାହିଁ। କେଉଁଠାରେ ଯେବେ ଆଜି ନ ମିଳିବ ଅନ୍ନ, କେମନ୍ତ ପ୍ରକାରେ ଆମ୍ଭେ ଧରିବା ଜୀବନ। ବଳରାମ କହୁଛନ୍ତି ଶୁଣ ଆରେ ବାବା, ଦ୍ୱାରେ ଦ୍ୱାରେ ଭିକ୍ଷା କରି ଜୀବନ ପୋଷିବା। କାନ୍ଧରେ ପକାଇ ଛିଣ୍ଡା ଉତରି ପଇତା, ହସ୍ତରେ ଧରିଲେ ଦୁଇ ଭାଇ ଭଙ୍ଗା ଛତା। ଚିତା ଘେନିବାକୁ ଜଳ କାହିଁ ନ ପାଆନ୍ତି, ଯାହା ଘର ଠାରୁ ପାଣି ମାଗିବାକୁ ଯାଆନ୍ତି। ଚୋର ଖଣ୍ଟ ବୋଲି ମାରି ଘଉଡ଼ାଇ ଦିଅନ୍ତି, ସେଠାବରୁ ଦୁଇ ଭାଇ ଭୟେ ପଳାନ୍ତି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ବଡ଼ ପଣ୍ଡା ଘରକୁ ହେ ଚାଲ ଏବେ ଯାଇ। ହସ୍ତ ଧରା ଧରି ହୋଇ ବେନି ଭାଇ ଗଲେ, ବଡ଼ ପଣ୍ଡା ଘର ଠାରେ ପ୍ରବେଶ ହୋଇଲେ। ବଧୂ ତାର କହଇ ଯେ ଶାଶୁ ଆଗେ ଯାଇ, ବ୍ରାହ୍ମଣ ଯେ ଦୁଇ ଗୋଟି ଆସୁଛନ୍ତି ଧାଇଁ। ଶାଶୁରାଣ୍ଡି ତାହାଙ୍କୁ ଯେ ଚିହ୍ନି ନ ପାରିଲା, ଧାଇଁ ଯାଇ ବେଗେ ଦାଣ୍ଡ କବାଟ କିଳିଲା। ଆସ ଆସ ବହୁଳ ପିଟଣା ଠେଙ୍ଗା ଧରି, ଚୋର କି ଖଣ୍ଟ ଏ ଦୁହେଁ ଦେବାଡ଼ କରି। ଏହା ଶୁଣି ଦୁଇ ଭାଇ ତହୁଁ ପଳାଇଲେ, ସାମବେଦ ଯଜୁର୍ବେଦ ଦ୍ୱାରେ ଉଚାରିଲେ। ଶୁଣି ଶୁଷ୍କ ତରୁଗଣ ପଲ୍ଲବୀ ଉଠିଲେ, ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ। ଦୁଇ ଭାଇଙ୍କୁ ଯେ ତହୁଁ ଡାକି ବସାଇଲା, ଖୁଦ ମଳୁଖ ମିଶାଇ ସତ୍ୱରେ ରାନ୍ଧିଲା। ଅଫୁଟା କଦଳୀ ମଞ୍ଜା ଦୁଇ ଖଣ୍ଡ ଆଣି, ବେନି ଭାଇ ପକାଇଲେ ସିଞ୍ଚିଲେ ପାଣି। କଂସା ଘେନି ବ୍ରାହ୍ମଣୀ ଯେ ଅନ୍ନ ଆଣି ଗଲା, ଅନ୍ନ କି ବାଢ଼ିବ ତାର ହାଣ୍ଡି ଉଭା ହେଲା। ଲକ୍ଷ୍ମୀଦ୍ରୋହୀ ପୁରୁଷ ଏ ବୋଲି ନ ଜାଣିଲା, ପାକଶାଳାରୁ ଲେଉଟି ପାଶରେ ମିଳିଲା। ଦୁଇ ଗୋଟି ଭାଇଙ୍କର ହସ୍ତକୁ ଧଇଲା, କଟୁ କଥା କହି ତାଙ୍କୁ ଦାଣ୍ଡରେ ଛାଡ଼ିଲା। ତହୁଁ ଦୁଇ ଜଣ ଯେ ନିରାଶ ହୋଇଗଲେ, କବୀର ସାହିର ଯାଇ ପ୍ରବେଶ ହୋଇଲେ।
क्षुधार्थ ब्राह्मण बोली कबीर जानिले खई चारि पांच माण आणी बेगे देले अंतर्गते जानिले देवी कमलिनी पवन को डाकी आज्ञा देले सेही क्षणी आरे पवन तू ही तो बेगे चली जीवु खई चारि पांच माण उड़ाई न देबु आज्ञा पाई पवन जे बेगे चाली गला प्रभु को आगरु खई उड़ाई न नेला बलराम कहउछंती सुण रे कन्हाई प्राण गला बेले जाति कूल लोडु नाही पद्म पोखरी की जीवा चाल दुई भाई पद्ममूल खाई प्राण बंचाईबा तही फूलमूल पुष्प तहु गुड़िए आनिबा अधिक मिलिले किछि संचिन रखिबा एमंत विचार करी दुई भाई गले पद्म पुष्करिणी रे जे प्रवेश होइले पद्म पोखरी रे सात ताल पानी थिला लक्ष्मी आज्ञा मात्रे सबु पंक होई गला जगन्नाथ कहउछंती कि बुद्धि करिबा जल नाही फल एथु काहु बा पाइबा ଏହା କହି ଦୁଇ ଭାଇ ତହୁଁ ଚଳି ଗଲେ ଯାଉ ଯାଉ ବାଟେ ଏକ ଯୋଗୀ କି ଭେଟିଲେ ଜଗନ୍ନାଥ କହୁଛନ୍ତି ଶୁଣ ଆରେ ନାଥ ତୁମର ଥାଳିରୁ ଯେ ଆମ୍ଭକୁ ଦିଅ ଭାତ ସତ୍ୟାନନ୍ଦ ବୋଲେ ରାମ କୃଷ୍ଣ ମୁଖ ଚାହିଁ ଲକ୍ଷ୍ମୀ ଦ୍ରୋହୀ ହୋଇଅଛ ତୁମ୍ଭେ ଦୁଇ ଭାଇ ଦୁଧ ଅନ୍ନରେ ଯେ ମୋର ଥାଳ ପୁରୀ ଥିଲା ତୁମ୍ଭେ ମାଗନ୍ତେଣ ଅନ୍ନ ଶୂନ୍ୟ ହୋଇଗଲା ଅନ୍ନ ଜଳ ନ ମିଳିବ ତୁମ୍ଭକୁ ଯେ କାହିଁ ସମୁଦ୍ର କୂଳକୁ ବେଗେ ଯାଅ ଦୁଇ ଭାଇ ମୁଇଁ ଯାଇଥିଲେ ମତେ ଅନ୍ନ ଥିଲେ ଦେଇ ଖାଇଲେ ବୋହିଲେ ସେହି ଅନ୍ନ ନ ସରଇ ଏହି ରୂପେ ସତ୍ୟାନନ୍ଦ ବାଟ କହିଦେଲେ ଯିବେ ବୋଲି ଦୁଇ ଭାଇ କମର ବାନ୍ଧିଲେ ହଟ କମଳିନୀ ତହୁଁ ହଟ ଭିଆଇଲେ ସୂର୍ଯ୍ୟଙ୍କୁ ରାଇଣ ଦେବୀ ବେଗେ ଆଜ୍ଞା ଦେଲେ ଅତି ଶୀଘ୍ର ଟାଣ ଖରା କର ତୁମ୍ଭେ ଯାଇ ବାଲି ମାଟି ତାତୁ ବେଗେ ଡହ ଡହ ହୋଇ ତାତିବ ଖରାରେ ଯେହ୍ନେ ଭାଜିବାର ବାଲି ପାଦି ମାତ୍ର ତହିଁ କେହି ନ ପାରିବେ ଚାଲି ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ ଏଡ଼େ ବଡ଼ ଖରାରେ ମୁଁ ଚାଲି ନ ପାରଇ ବେଗେ ବେଗେ ହୋଇ ତୁମ୍ଭେ ଯାଉଅଛ ଧାଇଁ ବୁଦ୍ଧି ଦିଶୁନାହିଁ ଏବେ କିସ କରିବଇ ଶୁଣି ନ ଶୁଣିଲା ପରି ବଳଦେବ ଗଲେ କମଳାଙ୍କ ସିଂହ ଦ୍ୱାରେ ପ୍ରବେଶ ହୋଇଲେ ସିଂହ ଦ୍ୱାରେ ପ୍ରବେଶିଣ ଡାକିଲେ ସେ ଯହୁଁ ଡାକ ଶୁଣି ଦାସୀ ମାନେ ଅଇଲେ କତହୁଁ କେଉଁ ଦାସୀ କହୁଅଛି ଶୁଣ ଆଗ ସହି ଏପରି କାଙ୍ଗାଳ ମୁଁ ଯେ କାହିଁ ଦେଖି ନାହିଁ ଏହିପରି ମୋଟା ହୋଇ ଗୋଟାଏ ଯେ ଥିଲା ଆମ ଠାକୁରାଣୀଙ୍କୁ ସେ ଯେ ଘୋଡ଼ାଇ ଦେଲା ଏହି ରୂପେ ଦାସୀ ମାନେ କୁହାକୁହି ହେଲେ ବେକରେ ହାତ ଦେଇଣ ଦାଣ୍ଡରେ ଛାଡ଼ିଲେ ବଳରାମ ପ୍ରଭୁ ତହୁଁ ଲେଉଟି ଅଇଲେ ଜଗନ୍ନାଥ ଠାକୁରଙ୍କୁ ବାଟରେ ଭେଟିଲେ ବଳରାମ କହୁଛନ୍ତି ଶୁଣ ରେ କହ୍ନାଇ ଦାସୀମାନେ ଆସି ମତେ ଦେଲେ ଘୋଡ଼ାଇ ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା କେମନ୍ତ ପ୍ରକାରେ ଆମ୍ଭେ ଜୀବନ ଧରିବା ଆଉ ଥରେ ଚାଲ ଦୁଇ ଭାଇ ଫେରି ଯିବା ବିନୟ କରିଣ ଅନ୍ନ ଦାସୀଙ୍କୁ ମାଗିବା ବଳରାମ କହୁଛନ୍ତି ପଛେ ଆମ୍ଭେ ଥିବୁ ଆଗରେ ଥାଇଣ ଅନ୍ନ ତୁହି ଯେ ମାଗିବୁ
एते कही सिंह द्वारे प्रभु विजे कले मंदिर शोभा देखिण आश्चर्य होइले बलराम बोइले जे शुण रे कन्हाई पंचम स्वरे एबे वेद पढ़ तुही जगन्नाथ प्रभु जहु हेमंत शुणिले ओंकार शब्द करी वेद ध्वनि कले ऋक साम यजु अथर्व जे चारि वेद ब्रह्मांड पुरी उठिला गह गह नाद पलंक उपरे जे कमला शोइथिले निस्तरिली बोलिण बोइले कोटि कोटि जन्मर पातक हेला क्षय मुखरे विजय कले प्रभु देवराय पचार पचार दासी पचार ल जाई किस मागुछंती से ब्राह्मण बेनी भाई धाई जाए मुदुसिली तांकु पचारिले कि मागुछ पंडा माने कह तुमे भले जगन्नाथ कहुछंती दासी मुख चाही अनगंडा एक तुमे पारिब कि देई एमत शुणी न दासी माने चाली गले लक्ष्मी ठाकुराणी आगे जाई न बोइले दासीଙ୍କ मुखरु जे अमंत वाक्य शुणी मने विचार करती लक्ष्मी ठाकुराणी एकथा अरजी अछि चंडालुनी मुहि एबे दासी माने लो पचार बेगे जाई ब्राह्मण होई म घरे कि रूपे भुंजिबे चंडालुणी अन्न खाई अपवाद नेबे ए मोहर द्रव्य तांकु छुई न जोगाई जाणु जाणु मुके मंत प्रकारे देवई ठाकुराणी समीपरु दासी माने गले ब्राह्मणक आगे जाई एमंत कहिले दासीଙ୍କ मुखरु जे एमंत वाक्य शुणी क्षुधातुर होइण कहती हळ पाणी नुआ हांडी नुआ संचा देई कि पारिबु एमंत होइले आम्भे माने जे खाइबु दासी माने कहती लक्ष्मीଙ୍କ आगे जाई हाते रांधि भोजन करिबे दुई भाई ଏହା ଶୁଣି ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ ଦାସୀଙ୍କ ହାତରେ ହାଣ୍ଡି 10 ଗୋଟି ଦେଲେ ଚାଉଳ ପୋଟିଏ ନେଇ ଛାମୁରେ ରଖିଲେ ଲେଉଟିଆ ଶାଗ ନେଇ ପୁଳାଏ ଦେଲେ ଆଳୁ ସାରୁ କଦଳୀ ଯେ ବଡ଼ି ବାଇଗଣ ଦୁଧ ଦହି ଛେନା ଯେ ଶର୍କରା ଦେଲେ ପୁଣ ଏବେ ଯେତେ ଇଚ୍ଛା ସେତେ ଭୁଞ୍ଜ ହେ ବୋଇଲେ ଗୃହେ ମହାଲକ୍ଷ୍ମୀ ଥାଇ ବିଚାର ଯେ କଲେ ରାନ୍ଧଣ ଭୁଞ୍ଜିବେ ଯେବେ ଏହି ଦୁଇ ଭାଇ ନାରୀଙ୍କି ପୁରୁଷ ଆଉ ଲୋଡ଼ିବେ କିମ୍ ପାଇଁ ଲକ୍ଷ୍ମୀ ଦେବୀ କାଠ ଖଣ୍ଡେ ହାତରେ ଧଇଲେ ଅଗ୍ନିର ସ୍ତମ୍ଭନ ମନ୍ତ୍ର ଦେବୀ ପାଠ କଲେ କଦାପି ଅଗ୍ନି ଦେବତା ତେଜ ନ ହୋଇବ ହାଣ୍ଡି ନ ତାତିବ ଆଉ ପାଣି ନ ତାତିବ ଯେତେ କାଠ ଜଳୁଥିବ ଭସ୍ମ ହୋଇଯିବ ଉହୁଳି କରି ନ ତହୁଁ ଧୂଆଁ ହେଉଥିବ ଏମନ୍ତ ବୋଲି ନ ଯେ କମଳା ଆଜ୍ଞା ଦେଲେ ସେହି ପ୍ରକାରେ ଅଗ୍ନି ଦେବତା ଯେ କଲେ ସବୁ କାଠ ଯାକ ତହୁଁ ଅଙ୍ଗାର ହୋଇଲା ତେବେ ସୁଦ୍ଧା କିଞ୍ଚିତେ ପାଣି ନ ତାତିଲା ହଟ କମଳିନୀ ହଟ ଭିଆଇଲେ ଯେଣୁ ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା ତେଣୁ ସୁଗନ୍ଧ ତୈଳ ଦେବୀ ଦେଲେ ପଠିଆଇ ଦାସୀମାନେ କହୁଛନ୍ତି ବ୍ରାହ୍ମଣଙ୍କୁ ଚାହିଁ ପାକ ସିଦ୍ଧ ହେଲା କି ନ ହେଲା ଗୋସାଇଁ ତୈଳ ଲଗାଇ ସ୍ନାନ କର ବେଗେ ଯାଇ ଜଗନ୍ନାଥ କହୁଛନ୍ତି ପାଣି ନ ତାତିଲା ପାକ କି କରିବୁ ବେଳ ଉଛୁର ହୋଇଲା ବଳରାମ କହୁଛନ୍ତି ଶୁଣ ରେ କହ୍ନାଇ ଅନ୍ନ ହୋଇଲା କି ନାହିଁ କହ ବେଗେ ତୁହି ଜଗନ୍ନାଥ କହୁଛନ୍ତି ଶୁଣ ଆହେ ଭାଇ ଅନ୍ନ କି ହୋଇବ ଟିକେ ପାଣି ତାତୁ ନାହିଁ ବଳରାମ କହୁଛନ୍ତି ରେ ଅଧୁଆ ମୁହାଁ ରାନ୍ଧି ନ ଜାଣି ତୁ ହୋଇଅଛୁ ରାନ୍ଧୁଣିଆ
ତୁହି ଆଡ଼ ହୁଅ ମୁହିଁ ରାନ୍ଧୁଅଛି ଯାଇ। ଅନ୍ନ ରାନ୍ଧିବାକୁ ଗଲେ ବ୍ରହ୍ମାଣ୍ଡ ଗୋସାଇଁ। ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ। କାଠ ଖଣ୍ଡେ ଘେନି ନ ଯେ ହାଣ୍ଡି ପିଟି ଦେଲେ। କ୍ଷୁଧାରେ ଯେ ଦୁଇ ଭାଇ ଆକୁଳ ହୋଇଲେ। କି ବୁଦ୍ଧି କରିବା ଜଗନ୍ନାଥଙ୍କୁ ବୋଇଲେ। ଜଗନ୍ନାଥ କହନ୍ତି ଯେ ବୁଦ୍ଧି ଦିଶୁନାହିଁ। କ୍ଷୁଧାରେ ଆତୁର ହେଉଅଛି ମୋର ଦେହି। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ। ଜାତି ପଛେ ଯାଉ ତାର ଘରେ ଖାଉ ଭାତ। ଯେବେ ଏହି ଘରୁ ଭାତ ଆମ୍ଭଙ୍କୁ ନ ଦେବ, ଆମ୍ଭ ଦୁଇ ଭାଇଙ୍କର ମରଣ ହୋଇବ। ଲେଉଟିଣ ଦାସୀ ଯାଇ ଲକ୍ଷ୍ମୀଙ୍କୁ କହିଲେ। ବ୍ରାହ୍ମଣ ତ ହାଣ୍ଡି ଭାଙ୍ଗି ଫୋପାଡ଼ଇ ଦେଲେ। ଏହା ଶୁଣି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ। କେତେ ଦୁଃଖ ଦିନ ବନ୍ଧୁ ଦୁହେଁ ଯେ ପାଇଲେ। ସୁବର୍ଣ୍ଣର ଚଟୁ ଗୋଟି ହସ୍ତରେ ଧରିଲେ। ରୋଷାଇ ଶାଳାକୁ ଲକ୍ଷ୍ମୀ ଦେବୀ ବିଜେ କଲେ। ପ୍ରଥମେ ରାନ୍ଧିଲେ ମାଏ ବଗଡ଼ା ଯେ ଅନ୍ନ। ମୁଗ ମଧୁରୁଚି କ୍ଷୀର ନାନାଦି ବ୍ୟଞ୍ଜନ। ଆମ୍ବିଳ ସାକର କଲେ କଦଳୀର ଭଜା। ଅତି ଯତ୍ନେ କଲେ ମାଏ ତିଅଣ ଯେ ମଞ୍ଜା। 60 ପଉଟି ସେ ରନ୍ଧନ କଲେ ଯାଇ। ବଗଡ଼ା ଭାତ ମହିମା କଳନା ନ ଯାଇ। ଦୁଧ ପୁଳି କଲେ ମାତ ଘୃତ ପୁଳି କଲେ। ଅତି ଯତନରେ ମାଏ ସର ପୁଳି କଲେ। ଯେତେ ଦ୍ରବ୍ୟ ରାନ୍ଧିଛନ୍ତି ବ୍ରାହ୍ମଣଙ୍କ ରୁଚି। ବଡ଼ିର ମହୁର କଲେ ପକାଇଣ ସାଚି। ସହସ୍ର ଆଟିକା ରାନ୍ଧି ଦ୍ରବ୍ୟ ସଜାଡ଼ିଲେ। ଯେ ଯାହା ସ୍ଥାନରେ ଯତ୍ନେ ରଖାଇଣ ଦେଲେ। କର୍ପୂର ଛେନା ଶର୍କରା ମରିଚ ଗୋଳାଇ। 60 ନଉତି ପଣା ରଖିଲେ କତହିଁ। ଗଙ୍ଗବାଣ ପଇଡ଼ ସଙ୍ଗତେ ଛେନା ପଣା। ଅଦା ମିଶା କରି ଯେନ ବାତ ଖଣ୍ଡ ଛେନା। ଲକ୍ଷ୍ମୀଙ୍କର ପାକ ଗୁଣ କେ କହି ପାରିବ। କ୍ଷଣକ ମଧ୍ୟରେ ମାଏ ସଜାଡ଼ିଲେ ସର୍ବ। ସବୁଥିରୁ ଖଣ୍ଡିଏ ଖଣ୍ଡିଏ ରଖିଦେଲେ। ଭୋଜନ ଶେଷକୁ ପୋଡ଼ ପିଠାଏ ରଖିଲେ। ବୋଇଲେ ଦାସୀଙ୍କି କର ଅଙ୍ଗ ମରଦନ। ବ୍ରାହ୍ମଣ ବୋଲି ନ ମନେ ନ ପାଞ୍ଚିବ ଭିନ୍ନ। ବ୍ରାହ୍ମଣ ମାନଙ୍କ ମୁହିଁ ଅଟେ ନିଜ ଦାସୀ। ଶୁଣିନ ଆନନ୍ଦେ ଚାଲିଗଲେ ସବୁ ଦାସୀ। ଦାସୀମାନେ କହୁଛନ୍ତି ସୁବେଦୀ ଗୋସାଇଁ। ସ୍ନାନ କର ବେଗେ ଅଙ୍ଗ ମରଦନ ହୋଇ। ତୋ ସୁବାସ ଜଳରେ ଦୁହେଁ ସ୍ନାନ କଲେ। ଅଙ୍ଗ ପୋଛିବାକୁ ଗାମୁଛାଏ ଦାସୀ ଦେଲେ। ପିନ୍ଧିବାକୁ ପୀତାମ୍ବର ପାଟ ଆଣି ଦେଲେ। ସୁବେଶ ହୋଇଣ ଦୁଇ ଭାଇ ଯେ ବସିଲେ। ବଳରାମ କହୁଛନ୍ତି ଶୁଣ ରେ କହ୍ନାଇ। ଏମନ୍ତ ପ୍ରକାରେ ମାନ୍ୟ କରେ କିସ ପାଇଁ। ଏହା ଘରେ ପୁରୁଷ ତ ଜଣେ ଦିଶୁନାହିଁ। ଶୁଣିଦେବା ପ୍ରାୟ ଏହି ବିଚାର ଦିଶଇ। ଚାଲ ଏବେ ପଳାଇଣ ଏହିଠାରୁ ଯିବା। କ୍ଷଣକ ମଧ୍ୟରେ ଆଉ ପ୍ରାଣ ନ ପାଇବା। ଜଗନ୍ନାଥ କହୁଛନ୍ତି ଜ୍ୟେଷ୍ଠ ଭାଇ ଶୁଣ। ଏ ଘରର କର୍ତ୍ତା ଆଜ ହୋଇବ ଆପଣ। ବଳରାମ କହୁଛନ୍ତି ଶୁଣ ରେ କହ୍ନାଇ। ଏମନ୍ତ କହିବା ତୋର ଉଚିତ ନୁହଇ। ଗୃହ ପରିଷ୍କାର ଦେବୀ ସ୍ୱହସ୍ତରେ କଲେ। ଗନ୍ଧ ଯେ ଚନ୍ଦନ ମାଏ ଛଡ଼ା ପକାଇଲେ। ସୁବର୍ଣ୍ଣର ଥାଳି ସୁବର୍ଣ୍ଣର ଗିନା ଝରି। ହାତ ଧୁଆ ପାଦ ଧୁଆ ସୁସଜ୍ଜିତ କରି। ମଣୋହି କରିବା ବିଧି ଯେମନ୍ତେ ଭିଆଣ। ସୁବର୍ଣ୍ଣର ପୀଠ ତହୁଁ କଲେ ନିର୍ମାଣ। ମହାଲକ୍ଷ୍ମୀ କହୁଛନ୍ତି ଦାସୀ ମୁଖ ଚାହିଁ। ବେଗ କରି ପ୍ରଭୁଙ୍କୁ ଲଘେନି ଆସ ଯାଇ। ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ। ବ୍ରାହ୍ମଣଙ୍କ ପାଶେ ଯାଇ ପ୍ରବେଶ ହୋଇଲେ। ବିନୟରେ କହୁଛନ୍ତି ବ୍ରାହ୍ମଣ ଗୋସାଇଁ। ଭୋଜନ କରିବ ଚାଲ ସ୍ଥାନ ଅଛି ହୋଇ।
ବଳରାମ କହୁଛନ୍ତି ଶୁଣ ରେ କହ୍ନାଇ, ନାରୀ ଜଣେ ପୁରୁଷ କେହି ଏଥି ନାହିଁ। ଭିତରକୁ ଯିବା ଆମ୍ଭ ଉଚିତ ନୁହଇ, ପତ୍ର 2 ଖଣ୍ଡ ତୁମ୍ଭେ ଆଣ ବେଗେ ଯାଇ। ଜଗନ୍ନାଥ କହୁଛନ୍ତି ଶୁଣ ଭାଇ ତୁମ୍ଭେ, ଏ ଘରର କର୍ତ୍ତା ଆଜ ହୋଇବା ଯେ ଆମ୍ଭେ। କିମ୍ପା ତୁମ୍ଭେ ଭୟ କରୁଅଛ ଜ୍ୟେଷ୍ଠ ଭାଇ, ଦାତା ଦେଉଅଛି ଆମ୍ଭେ ଛାଡ଼ିବା କିମ୍ପାଇଁ। ଭୟ ବଳରାମ ସେଠା ବରୁଣ ଉଠନ୍ତି, ହସ୍ତ ଧରି ଘେନି ଗଲେ କମଳାଙ୍କ ପତି। ଠାବ ସଞ୍ଚାଳିଲେ ବଳରାମ ନ ବସନ୍ତି, ହସ୍ତ ଧରି ବସାଇଲେ ଦେବଶିରୀପତି। କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ଶୁର ମୋର ଯେ ଅଟନ୍ତି ହଳ ପାଣି। ତାହାକୁ କେମନ୍ତେ ଅନ ମୁହିଁ ଦେବି ନେଇ, ଭିତରେ ଥାଇଣ ମୁଝେ ଦେବଇ ବଢ଼ାଇ। ବଡ଼ ସାନ ବୋଲି ଆଗେ ପଚାରିବୁ ଯାଇ, ବଡ଼ଠାରେ ଆଗେ ଅନ୍ନ ପରସିବୁ ନେଇ। ଅନ୍ନ ଥାଳି ଘେନି ବେଗେ ବ୍ରାହ୍ମଣୀ ଅଇଲା, ବଡ଼ ସାନ କେଉଁ ପଣ୍ଡା ବୋଲି ପଚାରିଲା। ବଳରାମ ବୋଲୁଛନ୍ତି ହୋଇଲୁ କି କାଣି, ବଡ଼ ସାନ କିଏ ତତେ ନ ଦିଶଇ ପୁଣି। ଆମ୍ଭେ ବଡ଼ ବୋଲିଣ ଯେ ବଳରାମ କହି, ବ୍ରାହ୍ମଣୀ ବୋଇଲେ କୋପ କଲ କି ଗୋସାଇଁ। ପ୍ରଥମ ଥାଳିରେ ଅନ୍ନ ବଳରାମେ ଦେଲା, ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା। ଆଉ ଏକ ଥାଳି ଅନ୍ନ ଆଣିଲା ବେଳକୁ, 4 ଗ୍ରାସରେ ଖାଇଲେ ବଳରାମ ତାକୁ। ଅନ୍ନ ଥାଳି ଘେନି କରି ବ୍ରାହ୍ମଣୀ ଅଇଲା, ଏ ପଣ୍ଡାଙ୍କ ଅନ୍ନ ଯାକ କିଏ ଘେନି ଗଲା। ବଳରାମ କହନ୍ତି କ୍ଷୁଧାର୍ତ ହୋଇଥିଲୁ, ଆଗ କରି 4 ଗ୍ରାସ ବେଗେ ଖାଇଦେଲୁ। ଅସିନ ବ୍ରାହ୍ମଣୀ 2 ଭାଇଙ୍କୁ କହଇ, କୁଟୁମ୍ବ ମାରିବା ପ୍ରାୟ ଦିଶୁଛ ଗୋସାଇଁ। ପୁତ୍ର ଭାରି ଯାକି ତୁମ୍ଭ ଦୁହିଁଙ୍କର ନାହିଁ, ପେଟ ଲାଗି ବୁଲୁଅଛ ଦେଶ ଦେଶ ହୋଇ। ସହସ୍ର ଖାନ୍ଦି କଦଳୀ ରଖିଦେଲେ ନେଇ, 60 ନଉତି ପଣା ବେଗେ ଦେଲେ ଥୋଇ। ଯେଉଁପରି ପ୍ରଭୁଙ୍କର ମନକୁ ରୁଚଇ, ସେହିପରି କମଳିନୀ ଦିଅନ୍ତି ପଠାଇ। ଭୋଜନ ଶେଷକୁ ଯେ ବୋଲନ୍ତି ବଳରାମ, ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ଉତ୍ତମ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ଲକ୍ଷ୍ମୀ ପରା ଭାର୍ଯ୍ୟାକୁ ପାଇବା ଆଉ କାହିଁ। ଲକ୍ଷ୍ମୀକୁ ଭର୍ଚ୍ଛନା କରିଦେଲେ ଘଉଡ଼ାଇ, ବାହାରି ଗଲେ ସେ ତାଙ୍କ ଇଚ୍ଛା ହେଲା ଯହିଁ। ଏମନ୍ତ ସମୟେ ପୋଡ଼ ପିଠା ଦେଲେ ନେଇ, ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ, ଭୋଜନ ଶେଷକୁ ପୋଡ଼ ପିଠାଏ ଦିଅଇ। ଭୋଜନ ସାରିଣ ପ୍ରଭୁ ଆଚମନ କଲେ, କର୍ପୂର ତାମ୍ବୁଳ 2 ଭାଇ ଯେ ଭୁଞ୍ଜିଲେ। ବାହାର ମେଲାରେ ପ୍ରଭୁ ବିଜେ କଲେ ଯାଇ, ଗବାକ୍ଷ ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ଅନାଇ। ପଚାର ପଚାର ଦାସୀ ପଚାର ଲୋ ଯାଇ, ବିଭା ହୋଇ ଅଛନ୍ତି କି ପଣ୍ଡା 2 ଭାଇ। ଏହା ଶୁଣି ଦାସୀ ମାନେ ବେଗେ ଚଳି ଗଲେ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ। ପୁତ୍ର ଭାରିଜା ଅଛି କି କାହିଁ ତୁମ୍ଭ ଘର, କେଉଁ ରାଜେ ବାଡ଼ି ବୃତ୍ତି ଶାସନ ତୁମ୍ଭର। ଜଗନ୍ନାଥ କହୁଛନ୍ତି ଶୁଣ ଦାସୀ ତୁହି, ବିବାହ ହେବାକୁ ଦ୍ରବ୍ୟ ଆମ୍ଭର ଯେ ନାହିଁ। ଗୁଆବାଡ଼ି ଶାସନ ପାଇବୁ ଆମ୍ଭେ କାହିଁ, ଲକ୍ଷ୍ମୀ ପରି ଭାରିଯାକୁ ଦେଲୁ ଘଉଡ଼ାଇ। କପାଳ ମନ୍ଦ ଆମ୍ଭର 2 ଭାଇ ବୁଲୁ, ଲକ୍ଷ୍ମୀ ଘଉଡ଼ାଇ ଆମ୍ଭେ ଦୁଃଖ ପାଇଲୁ। ଦାସିଏ ବୋଇଲେ ପଣ୍ଡା ହୋଇଲ କି ବାଇ, ନାରୀ କି ଛାଡ଼ି ପୁରୁଷ ଦରିଦ୍ର କି ହୋଇ। ଗୋବିନ୍ଦ ବୋଲନ୍ତି ଆମ୍ଭେ କହୁଅଛୁ ଶୁଣ, କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବର୍ଦ୍ଧନ।
କେଉଁ ନାରୀ ଥିଲେ ବଂଶ ନିପାତ ହୁଅଇ, କେଉଁ ନାରୀ ଥିଲେ ବାସି ପେଜନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ, କେଉଁ ନାରୀ ଅଲକ୍ଷଣୀ ଗୃହକୁ ଭାଙ୍ଗଇ, ତୁମ୍ଭ ସାମନ୍ତାଣୀ ଗୋପଚାର ତ ଯାଇ, ଦାସୀ କହେ ବାତୁଳ କି ହୋଇଲ ଗୋସାଇଁ, କ୍ଷୁଧା ଲାଗୁଥିଲା ଏବେ ଭାତ ତ ଖାଇଲ, ଆମ ସାମନ୍ତାଣୀ କି ପଚାର ବୋଇଲ, ବଳରାମ ବୋଇଲେ ମୋର ପିଲା ଭାଇ, ତୁମ୍ଭ ସାମନ୍ତାଣୀ ଆଗେ ଜଣାଇବ ନାହିଁ, ଜଗନ୍ନାଥ କହୁଛନ୍ତି ଭୟ କାହିଁ ପାଇଁ, କିଛି ନ ବିଚାର ଆହେ ବଳରାମ ଭାଇ, ଲକ୍ଷ୍ମୀଙ୍କର ଗୃହ ସିନା ଅଟଇ ଯେହି, ଏଠାରେ ଆପଣ ଭୟ କର କିସ ପାଇଁ, ବଳରାମ କହୁଛନ୍ତି ବାବୁ ଚକ୍ରଧର, ତୁମ୍ଭେ ଯାଇ ହସ୍ତ ଧର ମହାଲକ୍ଷ୍ମୀଙ୍କର, ଆମ୍ଭେ ଦୋଷ କଲୁ ବୋଲି କହ ତାଙ୍କୁ ଯାଇ, ଯହିଁ ଇଚ୍ଛା ତହିଁ ଯାଅ ଆମ୍ଭ ମନା ନାହିଁ, ଯେତେବେଳେ ବଳରାମ ଏମନ୍ତ କହିଲେ, ଭିତରପୁରକୁ ପ୍ରଭୁ ନିଜେ ବିଜେ କଲେ, ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ, ପାଣି ଝରି ଘେନି କରି କମଳା ଅଇଲେ, ଦରହାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ, ଅତି ଯତନରେ ଦେଲେ ପାଦ ପଦ୍ମ ଧୋଇ, ଥୋକାଏ ପାଦ ଉଦକ ମସ୍ତକେ ଲଗାଇ, ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚଣ୍ଡାଳୁଣୀ ବୋଲି ମତେ ଦେଲ ଘୋଉଡ଼ାଇ, କିଛି ପାଦ ଦକ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ, ପଞ୍ଚବର୍ଣ୍ଣ ପୁଷ୍ପେ ପାଦ ପଦ୍ମ ପୂଜା କଲେ, ଚଣ୍ଡାଳୁଣୀ ଘରେ ଏବେ ବୁଞ୍ଜିଲ ଗୋସାଇଁ, ଚଣ୍ଡାଳ ବିଟାଳ ହେଲ ଦୁଇ ଗୋଟି ଭାଇ, ଧିକ ତୁମ ବଡ଼ପଣ ଧିକ ତୁମ୍ଭ କଥା, ପଡ଼ୁ ତୁମ୍ଭର ପ୍ରତିଜ୍ଞା ଧିକ ତୁମ୍ଭ ଭ୍ରାତା, ମହାଲକ୍ଷ୍ମୀ ଏ ପ୍ରକାରେ ବହୁ ଧିକାରିଲେ, କାଳିୟ ଗଞ୍ଜନ ଶୁଣି କିଛି ନ କହିଲେ, ମହାଲକ୍ଷ୍ମୀ ବୋଇଲେ ହେ ଶୁଣ ମୋ ବଚନ, ମୋର କିସ କାର୍ଯ୍ୟ ତୁମ୍ଭେ କହ ହେ ବହନ, କିଛି କ୍ଷଣ ଉତ୍ତାରେ ବୋଲନ୍ତି ଜଗନ୍ନାଥ, ଏବେ ମନୁମାନ ତେଜ ଜଗତର ମାତ, ଅକାରଣେ ଏତେ କଥା କହ ପ୍ରାଣ ସହି, ଆମ୍ଭର ପ୍ରାର୍ଥନା ଆମ୍ଭ ସଙ୍ଗେ ଯିବା ପାଇଁ, ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲ, ରବି ତଳେ ସବୁ ଯୁଗେ ଯଶ ରଖିଗଲ, ତୁମ୍ଭ ଯୋଗୁ ଆମ୍ଭେ କଷ୍ଟ ପାଇଲୁ ବହୁତ, ଆମ୍ଭେ ଭିକ୍ଷା ମାଗିବାର ଜାଣିଲେ ଜଗତ, ତୁମ୍ଭ ଯଶ କୀର୍ତ୍ତି ଏବେ ଜଗତେ ରହିଲା, ଆମ୍ଭକୁ ଅନ୍ନ ଦେବାର ଜଗତ ଶୁଣିଲା, ଗୁରୁବାର ଦିନ ଯେବେ ପୁରାଣ ଶୁଣିବ, ଜନ୍ମ ଜନ୍ମାନ୍ତର ତାର ପାପ କ୍ଷୟ ହେବ, ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ, ଇହ ଜନ୍ମେ ପତିବ୍ରତା ବୈକୁଣ୍ଠ ଯିବ, ଯଦ୍ୟପି କେହି ନାରୀଙ୍କୁ ମୁଖେ ବୁଝାଇବ, ତାହାର ସୁକୃତ ଯେ କେ କହିପାରିବ, ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାତ ବୋଇଲେ ତୁମ୍ଭେ କର ସତ୍ୟ, ଚଣ୍ଡାଳ ବ୍ରାହ୍ମଣ ଯାଏ ଖୁଆ ଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ, ହାଡ଼ିରେ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ନ ହସ୍ତକୁ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତେ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ, ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ଲକ୍ଷ୍ମୀ ତୁମ୍ଭ ଏହି ଯଶ ରହୁ, ଲକ୍ଷ୍ମୀଙ୍କ ହସ୍ତ ଧରି ଜଗନ୍ନାଥ ନେଲେ, ବଡ଼ ଦେଉଳକୁ ପ୍ରଭୁ ବିଜେ କରି ଗଲେ, ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ, ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା,
ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣି ମା। ବରୁଣ କୁବେର ଯେ ହସ୍ତରେ ବେତ ଧରି ନୃତ୍ୟ କରୁଥିଲେ ତହିଁ ସ୍ୱର୍ଗ ଅପସରି। ରମ୍ଭା ଯେ ମେନକା ଆଦି ଆଉ ଚିତ୍ର ଲେଖା ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ଚଞ୍ଚଳା ଯେ ମଦାଳସୀ ଆବର ସୁଶୀଳା ନୃତ୍ୟ ଆରମ୍ଭତି ହୁଷ୍ଟ ହୋଇ ସେ ଅବଳା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥାଏ ଶୁଣ ଜଗନ୍ନାଥ ଭାଇ ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରୀ ଆଦି କରି ଯେତେ ଥିଲେ ଲକ୍ଷ୍ମୀ ଆସିଲାରୁ ସେ ସମସ୍ତେ ଯେ ଅଇଲେ। ଲକ୍ଷ୍ମୀକୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ ସଂସାରରେ ସେହି ମତେ କଲେ କମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା ଯାହା ଅପ୍ରସନ୍ନେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା ଲକ୍ଷ୍ମୀଙ୍କର ସୁଦୟାରୁ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି ଲକ୍ଷ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକ୍ତିର ପଥ ଏହା ଫଳ କଥନରେ କେ ହବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା ଭାବେ ବଳରାମ ଦାସ ଗୀତରେ କହିଲା। ଇତି ଶ୍ରୀ ମାଣବସା ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।